ଚଳିତ ମାସ 18 ତାରିଖରେ ନୀଳଗିରିରେ ତାରିଣୀ ଗଣନାଟ୍ୟ, ବେତନଟି ଦୁର୍ଗାପୂଜାରେ ଓମ୍ ଶ୍ରୀ ବାଘାଜ୍ୟୋତି ଲୋକନାଟ୍ୟ, ଆଉ ଖନ୍ତାପଡ଼ା କାଳୀପୂଜାରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଜୟ ଜଗନ୍ନାଥ। ନମସ୍କାର, ମୁଁ ସନ୍ତୋଷ କୁମାର ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2023 ମସିହା ଅକ୍ଟୋବର ମାସ 14 ତାରିଖ ଶନିବାର, ପବିତ୍ର ମହାଳୟା ଅମାବାସ୍ୟା। ଏବେ ଆସନ୍ତୁ ଯିବା ନାଟକୀୟ କାର୍ଯ୍ୟକ୍ରମକୁ। ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନର କେଉଁ ନାଟକ? ଯାତ୍ରା ଶ୍ରୀ ବିଶ୍ୱ ଦରବାର, ତୃତୀୟ ଅଭିନୟ ରଜନୀ, ଲହୁଣୀପଡ଼ା, ସୁନ୍ଦରଗଡ଼। ଆଜିର ନାଟକ ଅବୁଝା ଆଖିର ଅକୁହା କଥା। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକନ ସାର। ଯାତ୍ରା ଆକାଶଗଙ୍ଗା, ପ୍ରଥମ ଅଭିନୟ ରଜନୀ, ବରପଦା, ଗୋନ୍ଦିଆ, ଢେଙ୍କାନାଳ। ଆଜିର ନାଟକ ଆକାଶର ଲୁହ ଗଙ୍ଗାର କୁହ। ରଚନା ଇଞ୍ଜିନିୟର ସଚିତ ସ୍ୱାଇଁ, ନିର୍ଦ୍ଦେଶନା ରଞ୍ଜନ ବିଶ୍ୱାଳ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ତୃତୀୟ ଅଭିନୟ ରଜନୀ, ଫୁଲାଡ଼ି, ବାଲେଶ୍ୱର। ଆଜିର ନାଟକ କୋମଳ ଦେଶର ରାଜକୁମାରୀ। ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା କିଙ୍ଗ, ଯାତ୍ରା ଇନ୍ଦ୍ରଭୁବନ, ପଞ୍ଚମ ଅଭିନୟ ରଜନୀ, ବାରଗାଡ଼ିଆ, ଡୁବୁରୀ, ଯାଜପୁର। ଆଜିର ନାଟକ ମୁଁ କାହାର କନିଆ ହେବି। ରଚନା ଡକ୍ଟର ସୁଧାଂଶୁ ନାୟକ, ନିର୍ଦ୍ଦେଶନା ଶିଶିର ମହାନ୍ତି, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ଶ୍ରୀ ମା ବଣେଶ୍ୱରୀ, ଦ୍ୱିତୀୟ ଅଭିନୟ ରଜନୀ, ବନ୍ଧବାହାଲ, ଝାରସୁଗୁଡ଼ା। ଆଜିର ନାଟକ ବନ୍ଧୁ ବାନ୍ଧିଥିଲି ଦୁଃଖ ସାଥିରେ। ରଚନା ଅକ୍ଷୟ ରାଉତ, ନିର୍ଦ୍ଦେଶନା ବୁଲୁ ବିଶ୍ୱାଳ, ସଙ୍ଗୀତ ମାନସ ସାର। ଯାତ୍ରା ମୌଡ଼ମଣି ଶିବାନୀ ଗଣନାଟ୍ୟ, ପଞ୍ଚମ ଅଭିନୟ ରଜନୀ, ପାଞ୍ଚଗାଁ, ଝାରସୁଗୁଡ଼ା। ଆଜିର ନାଟକ ସଜନିତ ବାଟ ରହିଛି ଚାହିଁ। ରଚନା ଓ ନିର୍ଦ୍ଦେଶନା ୟୁନିକ୍ ପ୍ରଦୀପ ବେହେରା, ସଙ୍ଗୀତ ବିକାଶ ଶୁକ୍ଳା। ଅପେରା ଅଶୋକ ସମ୍ରାଟ, ତୃତୀୟ ଅଭିନୟ ରଜନୀ, ବେଲଟିକିରି, ଢେଙ୍କାନାଳ। ଆଜିର ନାଟକ ବାଦାମ ବାଡ଼ିର ରିକ୍ସାବାଲା। ରଚନା ଓ ନିର୍ଦ୍ଦେଶନା ପ୍ରଦୀପ ବେହେରା, ସଙ୍ଗୀତ ବିକାଶ ଶୁକ୍ଳା। ଅପେରା ସୂର୍ଯ୍ୟ ମନ୍ଦିର, ତୃତୀୟ ଅଭିନୟ ରଜନୀ, ଜାଲୁଏ, ସୋନପୁର। ଆଜିର ନାଟକ ତୁ ରଜା ଝିଅ, ମୁଁ ରିକ୍ସାବାଲା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ପଞ୍ଚମ ଅଭିନୟ ରଜନୀ, ହେମଗିରି, ସୁନ୍ଦରଗଡ଼। ଆଜିର ନାଟକ ତୁ ହସୁଥିବୁ ମୋ ଲୁହରେ। ରଚନା ଲିଲି ଦାସ, ନିର୍ଦ୍ଦେଶନା ବିନୋଦ ରାଉତ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱର୍ଣ୍ଣମହଲ, ତୃତୀୟ ଅଭିନୟ ରଜନୀ, ସହଲା, ଡୁଙ୍ଗୁରୁପାଲି, ସୋନପୁର। ଆଜିର ନାଟକ ରଜା ଘର କଥା ମନେ ରଖିଥା। ରଚନା ଗଣେଶ ରାଉତ, ନିର୍ଦ୍ଦେଶନା ଗୁରୁ ମିଶ୍ର, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ମା ଶକ୍ତିମୟୀ ଲୋକନାଟ୍ୟ, ପ୍ରଥମ ଅଭିନୟ ରଜନୀ, ସଇଁତଳା, ବଲାଙ୍ଗୀର। ଆଜିର ନାଟକ ଆଖିର ଜନମ କାନ୍ଦିବା ପାଇଁ। ରଚନା ସନ୍ତୋଷ ନାରାୟଣ, ନିର୍ଦ୍ଦେଶନା ଶାରଦା ରଣା, ସଙ୍ଗୀତ ପୀତବାସ। ଯାତ୍ରା ରାଜନନ୍ଦିନୀ, ପଞ୍ଚମ ଅଭିନୟ ରଜନୀ, ବାଲିଶଙ୍କରା। ଆଜିର ନାଟକ ସ୍କୁଲ ମାଷ୍ଟର। ରଚନା ନବଘନ ରାଉଳ, ନିର୍ଦ୍ଦେଶନା ଅଶ୍ରୁମୋଚନ ମହାନ୍ତି, ସଙ୍ଗୀତ ମିହିର ମହାନ୍ତି। ବାଘାଜ୍ୟୋତି ଲୋକନାଟ୍ୟ, ପ୍ରଥମ ଅଭିନୟ ରଜନୀ, ହାତୀବାରୀ, ଡୁବୁରୀ, ଯାଜପୁର। ଆଜିର ନାଟକ କନ୍ଦେଇ ମାରୁଛି ଉପରବାଲା। ରଚନା ଡକ୍ଟର ନିହାର ମହାନ୍ତି, ନିର୍ଦ୍ଦେଶନା ଶିବ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ରାଜଧାନୀ ଅପେରାର ଚତୁର୍ଥ ଅଭିନୟ ରଜନୀ, ରିୟାମାଳ, ଦେବଗଡ଼। ଆଜିର ନାଟକ ଲୁହ ମୋର ଆଖିର ସାକ୍ଷୀ, ଲୁହ ମୋର ଆଖିର ସାକ୍ଷୀ। ଯାତ୍ରା ସ୍ୱପ୍ନମହଲ, ଦ୍ୱିତୀୟ ଅଭିନୟ ରଜନୀ, ନକ୍ସାପାଲି, ସମ୍ବଲପୁର। ଆଜିର ନାଟକ କେମିତି ହେଲା ଏମିତି ପ୍ରେମ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ବିକ୍ରମ ନାୟକ, ସଙ୍ଗୀତ ଅମୃତାଂଶୁ ପଟ୍ଟନାୟକ। ଯାତ୍ରା ମୌଡ଼ମଣି ଗୌରୀ ଗଣନାଟ୍ୟ, ପଞ୍ଚମ ଅଭିନୟ ରଜନୀ, ଡୁଲପଡ଼ା, ଦେବଗଡ଼। ଆଜିର ନାଟକ ମିଛେଇ ମୁନାଲିସା। ରଚନା ଜଗନ୍ନାଥ ରାଉତ, ନିର୍ଦ୍ଦେଶନା ଏନ୍ ଜ୍ଞାନେନ୍ଦ୍ର। ଅପେରା ଓଡ଼ିଶା ସମ୍ରାଟ, ପ୍ରଥମ ଅଭିନୟ ରଜନୀ, ବନ୍ଦବହାଲ, ଝାରସୁଗୁଡ଼ା। ଆଜିର ନାଟକ ମୋ ଲୁହଠୁ ନିଜର ତୁ, ମୋ ଲୁହଠୁ ନିଜର ତୁ। ଯାତ୍ରା ଧଉଳି ଗଣନାଟ୍ୟ, ଦ୍ୱିତୀୟ ଅଭିନୟ ରଜନୀ, ଗୁଆକାଟି, କେନ୍ଦୁଝର। ଆଜିର ନାଟକ କାନ୍ଦୁଛି କୁକେଇ, ହସୁଛି ଶବ। ରଚନା ଅରୁଣ ବାରିକ,
ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି, ଯାତ୍ରା ରଙ୍ଗମହଲ ଦ୍ୱିତୀୟ ଅଭିନୟ ରଜନୀ, ଘଣ୍ଟିଆଳି ବାଲିଆପାଳ ବାଲେଶ୍ୱର, ଆଜିର ନାଟକ ଜହ୍ନରେ ତୋଳିବି ଘର, ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ମହେଶ ହାଜରା, ଯାତ୍ରା ଦୁର୍ଗା ମନ୍ଦିର ଦ୍ୱିତୀୟ ଅଭିନୟ ରଜନୀ, ଜାମଦା ମୟୂରଭଞ୍ଜ, ଆଜିର ନାଟକ ଭୁଲିଗଲା ପରେ ଭଲରେ ଅଛି, ରଚନା ଓ ନିର୍ଦ୍ଦେଶନା ହର ବାରିକ, ସଙ୍ଗୀତ ମିହିର ମହାନ୍ତି, ତାରିଣୀ ଗଣନାଟ୍ୟ ପ୍ରଥମ ଅଭିନୟ ରଜନୀ, ସଇଲଙ୍ଗା ଆନନ୍ଦପୁର କେନ୍ଦୁଝର, ସଇଲଙ୍ଗା ଆନନ୍ଦପୁର କେନ୍ଦୁଝର, ଆଜିର ନାଟକ ଜୀବନ ଖୋଜୁଛି ଜରା ନିବାସ, ରଚନା ଇଞ୍ଜିନିୟର ପ୍ରଶାନ୍ତ ପୁହାଣ, ନିର୍ଦ୍ଦେଶନା ମାନସ ଭୂୟାଁ, ସଙ୍ଗୀତ ବିକାଶ ଶୁକ୍ଳା, ଅପେରା ସାଇ ସମ୍ରାଟ ତୃତୀୟ ଅଭିନୟ ରଜନୀ, ନରଣପୁର କେନ୍ଦୁଝର, ଆଜିର ନାଟକ ଇଏ କେମିତିକା ପ୍ରତାରଣା, ରଚନା ନିର୍ଦ୍ଦେଶନା ପ୍ରଦୀପ ବେହେରା, ସଙ୍ଗୀତ ଏକଂଶା, ମା ଦୁର୍ଗା ଶ୍ରୀ ଗଣନାଟ୍ୟ ଖଲଣ୍ଡା କେନ୍ଦୁଝର, ଆଜିର ନାଟକ ତୋ ପାଇଁ ଭୁଲିଛି ସାରା ଦୁନିଆ, ତୋ ପାଇଁ ଭୁଲିଛି ସାରା ଦୁନିଆ। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବ। ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ, ଯାତ୍ରା ପରିବେଷଣ ମଧ୍ୟ ବାତିଲ ହୋଇପାରେ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ, ଆମର କାର୍ଯ୍ୟକ୍ରମ ଦେଖିସାରିଲା ପରେ ମତାମତ ଦେବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମ ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ଏ ହେଲା ଆଜି ସକାଳର କିଛି ତାଜା ତଟକା ଖବର ଯାତ୍ରା ପ୍ରେମୀ ଦର୍ଶକ ଦେବତାଙ୍କ ପାଇଁ। ପୁଣି କିଛି ନୂଆ କଥା ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।